नमस्कार दर्शक बंधु मु कृष्णा। आज आम जानिबा जड़े अजणक सहित केमिति कन्वर्सेशन शिखिबा। এই ভিডিও যদি ভাল লাগুଛି ଗୋଟେ ଲାଇକ୍ ମାରିବ ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବେଇକି ରଖନ୍ତୁ। Where have you come from? ତୁମେ କେଉଁଠାରୁ ଆସିଛ? I have come from ଓଡ଼ିଶା। ମୁଁ ଓଡ଼ିଶାରୁ ଆସିଛି। What's your name? ତୁମ ନାମ କ'ଣ? My name is ବଂଶୀ। ମୋ ନାଁ ବଂଶୀ। What's your father name? ତୁମ ବାପାଙ୍କ ନାମ କ'ଣ? My father name is Krishna. ମୋ ବାପାଙ୍କ ନାଁ କୃଷ୍ଣା। What's your father? ତୁମେ ବାପା କ'ଣ କରନ୍ତି? My father is a teacher. ମୋ ବାପା ଜଣେ ଶିକ୍ଷକ। What's your mother name? ତୁମ ମାଙ୍କ ନାଁ କ'ଣ? My mother name is Uma. ମୋ ମାଙ୍କ ନାଁ ଉମା। What's your mother? ତୁମ ମା କ'ଣ କରନ୍ତି? My mother is a designer. ମୋ ମା ଜଣେ ଡିଜାଇନର। How many brothers and sisters have you? ତୁମର କେତେ ଭାଇ ଭଉଣୀ ଅଛନ୍ତି? I am the only child of my parents. ମୁଁ ମୋ ବାପା ମାଙ୍କର ଏକମାତ୍ର ସନ୍ତାନ। What class do you read in? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? I am in class 10th. ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। In which school do you read? ତୁମେ କେଉଁ ସ୍କୁଲରେ ପଢ଼ୁଛ? I read in Sky High Public School. ମୁଁ Sky High Public Schoolରେ ପଢ଼ୁଛି। How old are you? ତୁମକୁ କେତେ ବର୍ଷ? I am 15 years old. ମୋତେ 15 ବର୍ଷ। What are you carrying with you? ତୁମ ସାଙ୍ଗରେ କ'ଣ ନେଉଛ? I am carrying a bag with me. ମୋ ସାଙ୍ଗରେ ଗୋଟେ ବ୍ୟାଗ୍ ନେଉଛି। What have you got in your bag? ତୁମ ବ୍ୟାଗରେ କ'ଣ ଅଛି? I have got my clothes and few books in my bag. ମୋ ବ୍ୟାଗରେ ମୋର ପୋଷାକ ଓ କିଛି ବହିପତ୍ର ଅଛି।